आज आम माछ तरकारी हम तेल पड़गला भारी खुशी है फुटण पड़गला कि माछ हाँ कि माछ हाँ देखी ना देखी ना रखी जबरदस्त मसला आसला मसला पड़ो क्या गरम मसला तरकारी सारा हाँ जोर जा क्या जाओ उसे सर किन जाओ कानू दूध कानू ये नथबो जो रोजी खाला दुकान बंद हेटबो जाऊ ना है 7:30 वाले बंद कर दे जीवा मोटे संग करू आणि और तो बेचारे अच्छा पकाउनु जाऊ ना माछ पकाउनु मोबाइल सब पैसा कर जाएगी हाँ 50 टଙ୍କା देला के जाएगी
ମୋ ମୁଣ୍ଡରେ ଲୁଗା ନାହିଁ ଛାଡ଼ିବନି ବୋଉ ପାଠ କରି ଶୁଣିବ କଥା କଣ ଭଲ ଭାଇ କଣ ହେଇ ହେଇ ବହୁତ ବସି କଣ ମନ୍ଦ ଲାଗିବ ମତେ କେତେ କଣ କଲା କାଇଁ ଆଉ କଣ ମତେ ସେ କିଛି କହିନି ତ। କହୁନଥିଲା ନା ଆସିଲାନି ମୋର ମତେ। ଖୁସି ଲାଗିଲ କହିବନି ମସଲା ନାଇଁ ଜବର ମସଲା ରେ ମାଛ ତରକାରୀ ଏମିତି କରିବ ହେଲା ଛିକା ତାକୁ ହଁ ଇଏ ସେ ଗରମ ମସଲା ମୁଁ ଗରମ ମସଲା ପକେଇବି ଏମିତି କରିବ ହେଲା ଲୁଣ ଯଦି ନ କରିବ କହିବି ଏଠି ଘରେ ସିନା ଖାଇବାକୁ ବସି କହିଲେ କହିବି ବାପା ଘରେ ଏଠି ବସିଥିଲା ଶାଶୁ ବାପା ଘରେ ବସିଥିଲା ଶାଶୁ ଘରେ ବସିଥିଲା ଭାଇ ବୋଉ ଯେଟା କହେନି ସେମିତି ଆଉ କି କହି କି କାହାକୁ କହି କାହାକୁ କି କହି ତମେ ଆଉ ବୋଉ ମୋତେ ଯଦି କୁହ ସେମିତି ଆଉ କଣ ତତେ କହିଲେ ମାନେ ମୁଁ ରଖିକି କହୁଛି ଆଉ କଣ ଏ କି ଛାଇଟା ଆଜି ପିନ୍ଧି ଦେଖ ମତେ ଟାଣ ତକା ରେଡି ନା ହଁ ରେଡି ହେଲି କି ଚିକେନ ଧୋଇ ନଥିଲି ତାଟିଆ ବାସନା ଗୋଟେ ମାନେ ଭଲ କଥା ଏମିତି ଗଲା ନଙ୍କି ତମକୁ କହୁଛି ବା ଗଲା ଆମର ଆଜି ମାଛ ତରକାରୀ ହେଇଛି ଆଉ ନା ହଁ ତମର କି ତରକାରୀ ଓଖଲ ମାଛ ତରକାରୀ ତମର ବି ହଉଛି କଣ ତମର ଗୋଟେ ଆମର ତମର ଆମର କଣ ମାଛ ଖାଇବା